ଘଞ୍ଚ ଜଙ୍ଗଲରେ ଗୋଟିଏ ବୁଢ଼ୀ ମାଉସୀଟିଏ ରହୁଥିଲା। ତାର ଛୁଆ ପିଲା କେହି ବି ନଥିଲେ। ତାର 4ଟି ଛେଳି ସୁନ୍ଦର ସୁନ୍ଦର ଥିଲେ। ସେହି ବୁଢ଼ୀ ମାଉସୀ ସେହି ଛେଳିର କ୍ଷୀର ପିଇ ଜୀବନ କାଟୁଥିଲା। ସେହି ପାଖରେ ହିଁ 2ଟି ବିଲୁଆ ରହୁଥିଲେ। ସେ 2ଟି ବିଲୁଆ ବହୁତ ଅଳସୁଆ, ସବୁବେଳେ ଶୋଇକି ଥାନ୍ତି। ଦିନକର କଥା, 2ଟି ବିଲୁଆ ଶିକାର କରିବାକୁ ବାହାରି ପଡ଼ିଲେ। ଜଙ୍ଗଲରେ ବୁଲି ବୁଲି କିଛି ବି ଶିକାର ପାଇଲେ ନାହିଁ। ଝାଉଁଳରେ ଗୋଟିଏ ଗଛ ତଳରେ ବସି ବିଶ୍ରାମ ନେଲେ। 2ଟି ବିଲୁଆ ଶୋଇଥିବା ବେଳେ ଗୋଟିଏ ବିଲୁଆ କହିଲା, ଛେଳିର ବାସ୍ନା ଆସୁଛି। ସାଙ୍ଗେ ସାଙ୍ଗେ 2ଟି ବିଲୁଆ ଉଠିକି ଖୋଜିବାକୁ ଗଲେ। ଟିକେ ଦୂର ଯାଇ ଦେଖିଲେ ଯେ ଗୋଟିଏ ସୁନ୍ଦର ଛେଳି ଘାସପତ୍ର ଖାଉଛି। 2ଟି ବିଲୁଆ ସେହି ସୁନ୍ଦର ଛେଳିଟିକୁ ଆକ୍ରମଣ କରିଦେଲେ। ଛେଳିଟି ଡରରେ କହିଲା, ମୋତେ ମାର ନାହିଁ। ବିଲୁଆ କହିଲେ, କେମିତି ବା ଛାଡ଼ିଦେବୁ? ଏତେ ସୁନ୍ଦର ଛେଳି, ତୋତେ ଖାଇଲେ ଆମେ ବି ସୁନ୍ଦର ହୋଇଯିବୁ। ଛେଳି ଡରରେ କହିଲା, ମୋତେ ଖାଇବ ମାନୁଛି, ମୁଁ ବି ତ ଭୋକରେ ଅଛି, ମୋତେ ବି କିଛି ଖାଇବାକୁ ଦିଅ। ମୋତେ ବି ତ ଭୋକ ଜୋରରେ ମାଡ଼ୁଛି, ମୁଁ ବି ପତ୍ର ଖାଇବି, ତାପରେ ମୋତେ ଖାଇବ। 2ଟା ବିଲୁଆ ରାଜି ହୋଇଗଲେ। ଛେଳିଟି ଗଛ ଉପରକୁ ଚଢ଼ିଗଲା ଆଉ ପତ୍ର ଖାଇବାକୁ ଲାଗିଲା। 2ଟି ବିଲୁଆ ଗଛ ତଳେ ବସିଥାନ୍ତି, ହେଲେ ଛେଳି ଜମା ଗଛରୁ ଓହ୍ଲାଏ ନାହିଁ। ବିଲୁଆମାନେ କହିଲେ, ଏ ଛେଳି ବହୁତ ଚତୁର, ଏ ଆଉ ଗଛରୁ ଓହ୍ଲେଇବନି, ଆମେ ଖାଇ ବି ପାରିବାନି। ବିଲୁଆ 2ଟି କହିକି ଚାଲିଯାଆନ୍ତି। ଛେଳି ଗଛରୁ ଧୀରେ ଧୀରେ ଓହ୍ଲେଇକି ଘରକୁ ଚାଲିଯାଏ। ବୁଢ଼ୀ ମାଉସୀ ପଚାରିଲା, ଏତେ ଦିନ କେଉଁଠି ଥିଲୁ? ଛେଳିଟିଏ ସବୁ ସତ କଥା କହିଦେଲା। ବୁଢ଼ୀ ମାଉସୀ କହିଲା, କେବେ ଆଉ ଯିବୁନି ମୋ ସହିତ? ଏବେଠାରୁ ଯିବୁ।